भगवते वासुदेवाय। सप्तचत्वारिंशोऽध्याय कंसवध ओ मोक्ष। श्रीशुक उवाच शुण राजन महारस कंस जे होइला हरस। राम मुष्टिक धरा धरि चाणूर सङ्गे नरहरि। हस्त चरणु छन्दा छन्दी गजकु गज जेह्ने बन्दी। एकुआरेक बलियार रामकु करे से प्रहार। मुष्टिक मष्टि परिताळ देहु गलई श्रम झाळ। जानुरे जानु परिबन्ध कोपे करन्ति वीरनाद। मुण्डकु मुण्ड मरामरि रुदरे रुद भिडी धरि। धरि घुराई पुଣି छाଡ଼ି पुଣି बसन्ति बेगे माडी। पुଣି छाଡ଼ିण पछ घुञ्चा हुଅନ୍ତି ଧରା ଧରି ପଟା। ଏକୁଆରେକ ଧରି ବେଗେ ଗଜକି ପଡ଼େ ଭୂମି ଭାଗେ। ପେଲି ପକାଇ ବେଗେ ଉଠି ରୁଦେ ଚାପନ୍ତି ବଜ୍ର ମୁଷ୍ଟି। ପୁଣି ଧରନ୍ତି ତଳେ ମାଡ଼ି ମୁଣ୍ଡକୁ ମୁଣ୍ଡ କୋଡ଼ା କୋଡ଼ି। ରୁଧିର ଦେହେ ତନୁ ଫାଟି ପୁଣି ଧରନ୍ତି ପଡ଼ି ଉଠି। ପର୍ବତ ପ୍ରାୟେ ବେନିମାଲ ଜାନୁ ତାହାଙ୍କ ବଜ୍ରତୁଲ୍ୟ। ବାଳକ ରାମକୃଷ୍ଣ ଦୁଇ ମାଲଙ୍କ ସାଙ୍ଗରେ ଯୁଝଇ। କେମନ୍ତେ ଦେଖୁଛନ୍ତି ଏହା ହୃଦରେ ନ ବସଇ ଦୟା। ମାରଇ ବାଳୁତ ପୁଅକୁ ଧର୍ମ କି ସହିତ ଏହାକୁ। ସଭାରେ ବସି ବଡ଼ ଲୋକେ ଅଧର୍ମ କରୁଛନ୍ତି ଥୋକେ। ସକଳେ କଂସ ପ୍ରୀତିକାରୀ ଧର୍ମ ଅଧର୍ମ ନ ବିଚାରି। ଯୁଧେ ବାଳକ ବଳିୟାର ଏହା ନ କରନ୍ତି ବିଚାର। ଏ ବାଳ ପୁଅକୁ ଅନାଥ ଏ ବାଳ ପୁଅକୁ ଅନାଅ। ଅତିହିଁ ସୁକୁମାର ଦେହ ମୁନି ଯେ କହିଛନ୍ତି ପୂର୍ବେ ବେଦ ପୁରାଣର ପ୍ରସ୍ତାବେ। ଅଧର୍ମ କୂଟ ମାୟା ଯହିଁ କେବେହେଁ ନ ପଶିବ ତହିଁ। ସଭାର ଦୋଷ ଯେ ଜାଣନ୍ତି ବିଚାରି ପ୍ରବେଶ ନୁହନ୍ତି। ଜାଣି ନ ଜାଣି ନର ଦେହି ନରକେ ପଡ଼ନ୍ତି ଯେ ଯାଇ। ଏମନ୍ତେ ରାମକୃଷ୍ଣ ତୁଲେ ସମର କରୁଛନ୍ତି ମାଲେ। ଏକୁଆରେକ ଛିଦ୍ର ଟାକି ନିଶ୍ଚଳ କରିଛନ୍ତି ଆଖି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ। ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଳ କଣା ମାନ। ଫୁଟିଲା ପଦ୍ମ କୋଶେ କିସେ ଜଳ ସିଞ୍ଚିଲା ପ୍ରାୟ ଦିଶେ। ଦେଖ ଏ ରାମର ବଦନ ଅଳପ ହାସେ ଶୋଭାବନ। ଧନ୍ୟ ସେ ବ୍ରଜଭୂମି ଦେଶ ପୁଣ୍ୟହିଁ କଲା କଶେଷ। ମାୟା ମନୀଷ ଦେହ ଧରି ଯହିଁ ବୁଲନ୍ତି ରାମ ହରି। ଚିତ୍ର ବିଚିତ୍ର ବନମାଳେ ଗୋପାଳ ପୁଅଙ୍କର ମେଳେ। ଗାଈ ଚରାଇ ବେଣୁ ଶୋନେ ପାଦେ ଚାଲନ୍ତି ବନେ ବନେ। ଧ୍ୱଜ ଅଙ୍କୁଶ ପଦ୍ମ ଚିହ୍ନ ଶଙ୍କର ପୂଜେ ତୋଷ ମନ। ନନ୍ଦ ଯଶୋଦା ଗୋପ ନାରୀ ଅନେକ ତପଛନ୍ତି କରି। ଅପୂର୍ବ ସୁଖ ଏହାଙ୍କର ଦେଖି ତେଜିଲେ ଘର ଦ୍ୱାର। ପିବନ୍ତି ଚକ୍ଷୁ ଦ୍ୱାରେ ରୂପ ଜ୍ଞାନୀ ଜନଙ୍କ ହରେ ତାପ। ପୟକୁ ଯେମନ୍ତେ ମନ୍ଥନେ ଲୋଚନେ ଡୋଳା ଅବଧାନେ। ଅଗଣା ପିଣ୍ଡା ଛେରା ଦେଇ ଯେତେ ବ୍ୟାପର ଘରେ ଥାଇ। ଏହାର ନାମ ଗାଇ ତୁଣ୍ଡେ ଗୋପୀଏ ହାଟ ରାଜ ଦାଣ୍ଡେ।
ଏହାର ପାଦେ ମନ ଦେଇ ଶ୍ୱଶୁରେ କଣ୍ଠେ ଗୀତ ଗାଇ। ଧନ୍ୟ ତାହାଙ୍କର ଜୀବନ କୃଷ୍ଣଙ୍କୁ ଆନ ନାହିଁ ମନ। ଗୋରୁ ଚରାଇ ବୃନ୍ଦାବନେ ଏଣେ ଆସନ୍ତି ରାତ୍ରମାନେ। ଯିବାର ବେଳେ ବେଣୁ ଗୀତ ଶୁଣି ହୁଅନ୍ତି ବିମୋହିତ। ଘରୁ ବାହାର ହୋଇ ଦେଖି ନିର୍ମଳ କରୁଥାନ୍ତି ଆଖି। ଏମନ୍ତ କହୁ କହୁ ଜନେ କୋପ ବସିଲା କୃଷ୍ଣ ମନେ। ମଞ୍ଚାରେ ବସି ତାତ ମାତ ଡାଡ଼ନ୍ତି ନିଜ ଶିରେ ହସ୍ତ। ବିଧାତା କରୁଅଛି ଏହା ଆମ୍ଭରେ ନାହିଁ ତାର ଦୟା। ନନ୍ଦର ଘରେ ଲୁଚାଇଲୁ ଏବେ କଂସରେ करे ଦେଲୁ। ବିଧାତା ଦେଉଛି କଷଣ ଦେଖିବୁ ପୁତ୍ରଙ୍କ ମରଣ। ଦେବକୀ କୃଷ୍ଣ ମୁଖ ଚାହିଁ ବେନି ନୟନୁ ଅଶ୍ରୁ ବହି। ବୁଡ଼ିଲେ ଶୋକ ମୋହ ଜଳେ ଧରିଛି ବସୁଦେବ କୋଳେ। ମନୁଷ୍ୟ ମଣି କଲେ ଭ୍ରାନ୍ତି ପୁତ୍ରଙ୍କ ବଳ ନ ଜାଣନ୍ତି। ମାଲଙ୍କ ତୁଲେ ବେନି ଭାଳେ ଯୁଦ୍ଧ କରନ୍ତି କୁତୁହଳେ। କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ କମ୍ପଇ ଚାଣୁରର ପ୍ରାୟ। ମୂର୍ଚ୍ଛିତ ହୋଇ ପଡ଼େ ଢଳି ମୁଖରୁ ରୁଧିର ନିକିଳି। ପୁଣି ଉଠାଇ ଜ୍ଞାନ ପାଇ ଧାଇଁଲା ମୁଥେକ ଉଚାଇ। କୃଷ୍ଣର ଉଦରେ ପ୍ରହାରି ଗର୍ଜଇ ମହାନାଦ କରି। ଚାଣୁର ମୁଷ୍ଟି ପଡ଼ି ରୁଧେ ଗୋବିନ୍ଦ ନ ଘୁଞ୍ଚିଲେ ପାଦେ। ଫୁଲ ପେଣ୍ଡାଏ କରେ ଧରି ଗଜ ଶରୀରେ ଯେହ୍ନେ ମାରି। ଚାଣୁର କର କୃଷ୍ଣ ଧରି ବୁଲାଇ ଅନ୍ତରାଳ କରି। ଭୂମିରେ ପିଟିଲେ ତକ୍ଷଣେ ଚାଣୁର ଛାଡ଼ିଲା ଜୀବନ। ଭୂମିରେ ପିଟିଲେ ତକ୍ଷଣ ଚାଣୁର ଛାଡ଼ିଲା ଜୀବନ। କୃଷ୍ଣଙ୍କୁ ଚାହିଁ ବଳରାମ ଦେହେ ବସିଲା ମହାତମ। ବଜ୍ର ମୁଷ୍ଟିଏ ପ୍ରହାରିଲେ ମୁଷ୍ଟିକ ମୁଣ୍ଡ ଚୂର୍ଣ୍ଣ କଲେ। ମୁଖରୁ ରୁଧିର ଗଳଇ ପଡ଼ିଲା ମୃତ ପିଣ୍ଡ ହୋଇ। ପବନ ଘାତେ ମହାବୃକ୍ଷ ଯେସନେ ପଡ଼ଇ ପ୍ରତ୍ୟକ୍ଷ। କୁକୁଟ ନାମେ ମଲ ଥିଲା ରାମର ନିକଟେ ମିଳିଲା। ବାମ ମୁଷ୍ଟିରେ ମୁଣ୍ଡ ଚୂରି ପଡ଼ିଲା ଘୋର ନାଦ କରି। ସଲତୋ ସଇ ମଲ ଦୁଇ ମିଳିଲେ କୃଷ୍ଣ ପାଶେ ଯାଇ। ପାଦ ପ୍ରହାରନ୍ତେ ମୁରାରି ମାଲେ ପଡ଼ିଲେ ନାଦ କରି। ଆଉ ଯେତେକ ମାଲ ଥିଲେ ରଣ ଅପେକ୍ଷି ପଳାଇଲେ। ମାଲେ ପଳାନ୍ତେ ବେନି ଭାଇ ଡାକନ୍ତି ପଳାଅ କିପାଇଁ। ଗୋପ କୁମର ଥିଲେ ସଙ୍ଗେ ମିଳିଲେ ରାମକୃଷ୍ଣ ଆଗେ। ମାଲ ବିନ୍ଧାଣ ଗୁରୁତର ଭୂମି କମ୍ପଇ ଥରହର। କୃଷ୍ଣର ମାଲ ଯୁଦ୍ଧ ଦେଖି ଅସୁରେ ଚାହାନ୍ତି ନିରେଖି। କୃତାନ୍ତ ପ୍ରାୟ ରୂପ ଦେଖି ଡରେ ବୁଜିଲେ ବେନି ଆଖି। କଂସର କମ୍ପଇ ଶରୀର ଦେଖି ହରଷ ସୁର ନର। କହନ୍ତି କୃଷ୍ଣ ସାଧୁ ସାଧୁ ତରିଲେ ମାଲଙ୍କ ପ୍ରମାଦୁ। କୃଷ୍ଣର ଚରଣେ ନୂପୁର ଚାଲନ୍ତେ ବାଜଇ ସୁନ୍ଦର। ଶୁଭଇ ବୀର ତୁର ଧ୍ୱନି ସ୍ତୁତି କରନ୍ତି ସୁର ମୁନି। ପଡ଼ିଅଛନ୍ତି ଅଷ୍ଟମାଲେ ସକଳ ମାଲେ ପଳାଇଲେ। ଦେଖିଣ ଉଗ୍ରସେନ ବଳା ବାଦ୍ୟ ଶବଦ ରୁହାଇଲା। କୋପେ କମ୍ପଇ ଶିର ଝୁଣି କରେ ଖଡ଼ଗ ଅସ୍ତ୍ର ଘେନି। ବସୁଦେବର ପୁତ୍ର ଦୁଇ ରାଜ୍ୟ ବାହାରେ ଛାଡ଼ ନେଇ। ନନ୍ଦ ସମ୍ପଦ ଗୋପପୁର ବହନ ଯାଇ କର ଜୁର। ନନ୍ଦ ବସୁଦେବକୁ ନିଅ
ଶିରଛେଦିଣ ଶୁଳି ଦିଅ। ଦେବକୀ ଉଗ୍ରସେନ ତୁଲେ, ଚାରିହେଁ ବଞ୍ଚିଥିବେ ଶୂଳେ। ରାମକୃଷ୍ଣଙ୍କୁ ଧରି ନେଇ, ତାହାଙ୍କ ମରଣ ଦେଖାଇ। ଶିରଛେଦିବି ଏହାଙ୍କର, ତେବେ ଯେ ଶତ୍ରୁ ଯିବେ ମୋର। ଯେତେ ଗୋପାଳ ପୁଅ ସଙ୍ଗେ, ହାଣି ପକାଅ ନେଇ ବେଗେ। ଏମନ୍ତ କଂସ ମୁଖୁ ଶୁଣି, କୋପେ ଚାହିଁଲେ ଚକ୍ରପାଣି। କଂସର ମଞ୍ଚାରେ ଉଠିଲେ, ସ୍ୱର୍ଗେ ଯେ ଦେବତାଏ ଥିଲେ। ଦେଖି କରନ୍ତି ଜୟ ଜୟ, ଅବନୀ ହୋଇଲା ନିର୍ଦ୍ଦୟ। କୃଷ୍ଣଙ୍କୁ ଦେଖି କଂସ ଉଠି, ଖଡ୍ଗ କଲା ଦୃଢ଼ ମୁଷ୍ଟି। ଉଚାଉ ଗୋବିନ୍ଦ ଉପରେ, ଧାଇଁ ପଡ଼ିଲେ ରୋଷ ଭରେ। ସଞ୍ଚାଣ ପ୍ରାୟ ଧାତିକାରେ, କେଶ ଧଇଲେ କୃଷ୍ଣଙ୍କରେ। ଅସୁର ନ ପାରଇ ଚଳି, କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁ ବାଟରେ ଜୀବ ଗଲା, କୃଷ୍ଣର ଶରୀରେ ପଶିଲା। ନାଗ ଆବରି ଖଗପତି, ତେସନ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସ ଶିରେ, କୃଷ୍ଣ ଝିଙ୍କତି କୋପ ଭରେ। କଂସକୁ ଧରି ବାମ କର, ମାୟାଭିଆଣ ଚକ୍ରଧର। ଜଗତ ସ୍ୱାମୀ ଯୋଗ ବଳେ, ପଡ଼ିଲେ ରଙ୍ଗସଭା ତଳେ। କଂସ ଉପରେ ଦାମୋଦର, ମେଦିନୀ ଦିଶଇ ସୁନ୍ଦର। ଯେତେ ଅସୁର ରାଜା ଥିଲେ, କୃଷ୍ଣଙ୍କୁ ଦେଖି ପଳାଇଲେ। ସମସ୍ତ ଲୋକଛନ୍ତି ଚାହିଁ, ବିକ୍ରମସିଂହ ପ୍ରାୟ ହୋଇ। ରଙ୍ଗସଭାର ତଳେ ଥାଇ, ମୃତପିଣ୍ଡକୁ ଘୋଷାରଇ। ଉତ୍ଥାନ କରି ପଳାଇଲେ, ଗୋପ ବାଳକେ ଡେଇଁ ଗଲେ। ଦେଖି ସାନନ୍ଦପୁର ଜନ, ମଥୁରା ନାରୀଙ୍କର ମନ। ଆକାଶେ କୁସୁମ ବରଷି, ନିର୍ମଳ ଦଶ ଦିଗ ଦିଶି। ବହଇ ପବନ ଶୀତଳ, ନିର୍ଭୟେ ଜଳଇ ନଳ। ଆକାଶ ଦିଶଇ ସୁନ୍ଦର, ଖଣ୍ଡିଲା ଅବନୀର ଭାର। ଜୟଶ ବଦ ଶୂନ୍ୟ ପୁରୀ, ନୃତ୍ୟ କରନ୍ତି ଅପସରୀ। ଗୀତ ବିନୋଦେ ବିଦ୍ୟାଧରୀ, ବଜାନ୍ତି ଦୁନ୍ଦୁଭି ମହୁରୀ। ଲୋକେ କରନ୍ତି ହାହାକାର, କେ ବୋଲେ ପଡ଼ିଲା ଅସୁର। ଦଇବ କଂସ ଅବିରତେ, କୃଷ୍ଣଙ୍କୁ ଭୟ କରେ ଚିତ୍ତେ। ଜଳ ପବନେ କମ୍ପେ ଦେହି, ଭୋଜନ କରନ୍ତେ ଡରଇ। ଭୟେ ନ ସ୍ଫୁରଇ ବଚନ, ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁଥାଇ ନୃତ୍ୟ, ପ୍ରତ୍ୟକ୍ଷ ଦେଖିଲା ଗ୍ରତେ। ଯାହାକୁ ଡରୁଥାଇ ନୃତ୍ୟେ, ପ୍ରତ୍ୟକ୍ଷେ ଦେଖିଲା ଗ୍ରତେ। ଦେହେ ପଶିଲା କୃଷ୍ଣ ରାୟ, ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ନିର୍ମଳ ଯୋଗୀଙ୍କୁ ଦୁର୍ଲଭ, କଂସକୁ ହୋଇଲା ସୁଲଭ। କଂସର ଅଷ୍ଟଭ୍ରାତା ଥିଲେ, ମିଳିଲେ ରାମକୃଷ୍ଣ ତୁଲେ। କଙ୍କନ୍ୟ କ୍ରୋଧ ଆଦି କରି, ଧାଇଁଲେ ଖଡ୍ଗ ଉଭାଲି। ଭାଇ ମରଣେ କ୍ରୋଧ ହୋଇ, ବେଢ଼ିଲେ ଗୋବିନ୍ଦଙ୍କୁ ଯାଇ। ଦେଖି ଧାଇଁଲେ ହଳଧର, ବୋଲାଇ ଲହର ମୁଦ୍ଗର। ସିଂହ ଯେ ଶନେ ହସ୍ତୀ ଯୁଧେ, ପିଟନ୍ତି ଅତି ବଳବନ୍ତେ। ପଡ଼ିଲେ ଅଷ୍ଟମହାବୀର, ମୁଖରୁ ବହଇ ରୁଧିର। ଦେଖି ସାନନ୍ଦ ଦେବଗଣ, ବଳଦେବଙ୍କ ବୀରପଣ। ପୁଷ୍ପ ବରଷି ସ୍ତୁତି କରି, ଜୟଶ ବଦେ ନରହରି। କଂସର ଅଷ୍ଟଭ୍ରାତା ତୁଲେ, ଯେତେ କାମିନୀ ତାର ଥିଲେ। ବାହାର ହୋଇଲେ ବିକଳେ, କାନ୍ଦନ୍ତି ସ୍ୱାମୀ ଧରି କୋଳେ। ମୁଣ୍ଡ ହୃଦରେ କରତାଳି, ଗଡ଼ନ୍ତି ମହି ତଳେ ପଡ଼ି। ଭୋ ନାଥ ବିହୀନେ ତୁମ୍ଭର,
ମଥୁରା ନଦୀ ସେ ସୁନ୍ଦର, ତୁମ ବିୟୋଗେ ମଧୁପୁରୀ। ଏବେ ହୋଇଲା ହତଶିରୀ, ଭୋନାଥ ପ୍ରାଣୀଙ୍କର ତୁଲେ। ଦ୍ରୋହ ଚିନ୍ତଇ ସର୍ବକାଳେ, ତୁମ୍ଭେ ଅସୁର ବୁଦ୍ଧିମନ୍ଦ। ସାଧୁଙ୍କ ସଙ୍ଗେ କଲ ଦ୍ୱନ୍ଦ, ଧର୍ମକୁ ନିଶ୍ଚୟ ଛାଡ଼ିଲ। ବାଳକ ହସ୍ତେ ପ୍ରାଣ ଦେଲ, ପ୍ରାଣୀଙ୍କ ହୃଦୟ ଅନ୍ତର। ଜଗତ ଯାର ଗର୍ଭଗତ, ପ୍ରାଣୀଙ୍କ ହୃଦୟ ଅନନ୍ତ। ଜଗତ ଯାର ଗର୍ଭଗତ, ବ୍ରାହ୍ମଣ ଠାକୁର ମୁରାରୀ। ତା ସଙ୍ଗେ ହୋଇବ ବୈରୀ, ତା ସଙ୍ଗେ ହୋଇଲ ବୈରୀ। ଇନ୍ଦ୍ରର ପ୍ରାୟେତ ମଣିଲ, ତାହାଙ୍କ ସଙ୍ଗେ ବାଦ କଲ। ସୃଷ୍ଟି ପାଳନେ ଯାର ବାନା, ଭକ୍ତଜନର ବଜ୍ର ସେନା। ସଂସାରେ ଧର୍ମରୂପ ହୋଇ, ଭାବ ଅଭାବ ଯେ ଜାଣଇ। ତାର ମହିମା ତ ନ ଜାଣି, ଦ୍ରୋହ ଚିନ୍ତିଲ ତୁମ୍ଭେ ପୁଣି। ମରିବା ଉଚିତ ତୁମ୍ଭର, ଅନାଥ କଲ ମଧୁପୁର। କହନ୍ତି ବ୍ୟାସଙ୍କ ନନ୍ଦନ, ଗୋବିନ୍ଦ ଶୁଣିଲେ ରୋଦନ। ଛାଡ଼ିଲେ କଂସ କୋପ ମନ, ଦୟା ସାଗର ଭଗବାନ। ରାଜା କାମିନୀ ମଧ୍ୟେ ଯାଇ, ବିଜୟ ବ୍ରହ୍ମାଣ୍ଡ ଗୋସାଇଁ। ଲୋକ ବେଭାର ନର ହରି, ଲୋଚନୁ ବହେ ଅଶ୍ରୁ ବାରି। କାନ୍ଦନ୍ତି ନାରୀଙ୍କର ମେଳେ, ଗୋବିନ୍ଦ ମାୟା ଯୋଗ ବଳେ। କହନ୍ତି ମୋର କର୍ମ ମନ୍ଦ, ବିଧାତା କରିଅଛି ଛନ୍ଦ। ଜାତ ହୋଇଲି ବନ୍ଦୀ ଘରେ, ପିତା ମୋହର ନେଲା ଡରେ। ଲୁଚିଲି ନନ୍ଦର ମନ୍ଦିରେ, ସୋଦର ମାମୁଁଙ୍କର ଡରେ। ଗଉଡ଼ ପଣେ ଦିନ ନେଇ, ମୋହର କୂଳ ମୂଳ ନାହିଁ। ସେବକ ପ୍ରାୟ ନନ୍ଦ ଘରେ, ଅନ୍ନପୁଡ଼ାଏ ଘେନି କରେ। ବନେ ଭୁଞ୍ଜଇ ଏକ କାଳେ, ନିଦ୍ରା ନ ମାଡ଼େ ରାତ୍ର ହେଲେ। ପ୍ରଭାତ ହେଲେ ବନେ ଯାଇ, ଏମନ୍ତେ ଜୀବନ ପୋଷଇ। ଯେତେ ପଡ଼ିଲା କଷ୍ଟ ମୋତେ, ସୁମରି କହିବି ମୁଁ କେତେ। ମୋହର ଦୁଃଖ ସୁଖେ ଥାଇ, ମଉଳା ତାହା ନ ଜାଣଇ। ମାଇଲା ମୋର ସଟ ଭାଇ, ମାଇଲା ମୋର ସଡ଼ ଭାଇ। ମାତା ପିତାକୁ ଦୁଃଖ ଦେଇ, ମୋତେ ମାରିବା ବିଚାରିଲା। ଅକ୍ରୂର ହସ୍ତେ ଅଣାଇଲା, ଧନୁଯାତ୍ରା ଯେ ମିଛେ କଲା। ଦ୍ୱାରେ ଯେ ହସ୍ତୀଏ ରଖିଲା, ତେବେ ତା ଆଠୁ ନିସ୍ତରିଲି। ମାମୁଁଙ୍କ ଛାମୁରେ ମିଳିଲି, ତେବେ ଦୟାହୀନ କଲା। ମାଲଙ୍କ ସଙ୍ଗେ ଯୁଝାଇଲା, ତହିଁ ବଞ୍ଚିଲି ପୁଣ୍ୟ ବଳେ। ମିଳିଲି ଯାଇ ମଞ୍ଚା ତଳେ, ବୋଇଲା କୋପ ଭର ହୋଇ। ତଡ଼ାଇ ଦିଅ ବେନି ଭାଇ, ବସୁଦେବଙ୍କୁ ନନ୍ଦ ସଙ୍ଗେ। ହାଣି ପକାଅ ନେଇ ବେଗେ, ଦେବକୀ ସଙ୍ଗେ ଉଗ୍ରସେନ। ଶୂଳୀରେ ବସାଅ ବହନ, ନନ୍ଦ ସମ୍ପଦ କର ଜୁର। ରାମ ଗୋବିନ୍ଦ ପଛେ ମାର, ତା ଶୁଣି ଉଠିଲି ମଞ୍ଚାରେ। ତା କୋପ ଶାନ୍ତ କରିବାରେ, ପାଦେ ପଡ଼ିଲି ମୁହିଁ ଯାଇ। ଧାଇଲା ଖଡ଼ଗ ଉଞ୍ଚାଇ, ତା ଦେଖି ହୋଇଲି ବିକଳ। କବଗେ ଧଇଲା ମୋ ବାଳ, ମଞ୍ଚାରୁ ଦେଲା ଫୋପଡ଼ାଇ। ତଳେ ଗୋ ପଡ଼ୁଥିଲି ମୁହିଁ, ବିକଳେ ଧଇଲି ପୟର। ପଡ଼ିଲା ମୋହର ଉପର, ମଞ୍ଚାରୁ ପଡ଼ି ମାମୁଁ ମଲା। ମୋତେ ଦଇବ ରଖିଲା, ମୋହର କର୍ମେ ନାହିଁ ଭୋଗ। ରାଜା ଭଣଞ୍ଜା ପଣେ ଯୋଗ୍ୟ, ଅରଜିଥିଲି ଯାହା ପୂର୍ବେ। ଫଳିଲା ତାହା ଆସି ଏବେ, ମାୟା ସଂସାର ଏହି ମୋତେ।
ଜନ୍ମ ମରଣ ବେନି ପଥେ ପ୍ରାଣୀଏ ହନ୍ତି ଆତଜାତ କର୍ମର ଫଳ ସେ ପ୍ରାପତ ପଥୁକି ପଥ ଶ୍ରମ ପାଇ ବସନ୍ତି ବୃକ୍ଷ ମୂଳେ ଯାଇ ଏମନ୍ତ ପ୍ରାୟ ଜନ୍ତୁ ମେଳି ମାୟା ସଂସାରେ ବିଷ୍ଣୁ କେଳି ଏଣେ ଯେ ନ କରନ୍ତି ଖେଦ ତାହାଙ୍କୁ ନ ଲାଗେ ପ୍ରମାଦ ତୁମ୍ଭେ ଗୋ ଆଜି ଅଛ ଯାହା ଅବଶ୍ୟ ଭୁଞ୍ଜିବଟି ତାହା ଏମନ୍ତ କହି ଭଗବାନ ମୋହିଲେ ମାଇଙ୍କର ମନ ଆଶ୍ୱାସ କରି କଂସ ନାରୀ ବଦନ ପୋଛିଲେ ମୁରାରୀ ଜଣ ଜଣକେ ବୋଧ କଲେ ଅନଳେ କଂସ ପୋଡ଼ାଇଲେ ଅଷ୍ଟମଲ୍ଲଙ୍କୁ ଅଗ୍ନି ଦେଇ ରାମ ଗୋବିନ୍ଦ ବେନି ଭାଇ ପିତା ମାତାଙ୍କ କଷ୍ଟ ଚାହିଁ ନୟନୁ ଅଶ୍ରୁ ଜଳ ବହି ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ ଦେଖି ଚକିତ ପିତା ମାତ ତୋଳି ବସାଇ ଗୋପୀନାଥ ଭୟେ କମ୍ପନ୍ତି ଥରହର କହନ୍ତି ଶରଣ ତୋହର ଅନାଦିନାଥ ନିରଞ୍ଜନ ଆମ୍ଭର ଦୋଷ ତୁ ନ ଘେନ ପୁତ୍ର ପ୍ରାୟକ ତୋତେ ମଣି ଦ୍ରୋହ ଚିନ୍ତିଲୁ ଚକ୍ରପାଣି ସେ ଦୋଷ ଘେନନ୍ତୁ ଆମ୍ଭର ଭୋନାଥ ରଖ ଦାମୋଦର ଏମନ୍ତ କହି କମ୍ପେ କାଏ ଚକ୍ଷୁ ବୁଜିଲେ ମହାଭୟେ କହନ୍ତି ଶୁକ ମୁନିବର ଜାଣିଲେ ପ୍ରଭୁ ଗଦାଧର ବଳଦେବଙ୍କୁ ଅନାଇଲେ କହନ୍ତି ଜ୍ଞାନ ଏ ପାଇଲେ ଆମ୍ଭକୁ ଚିହ୍ନିଲେ ଆଜ କେମନ୍ତେ ହୁଏ ଦେବ କାର୍ଯ୍ୟ ଏମନ୍ତ କହି ବିଚାରିଲେ କୃଷ୍ଣ ଯେ ମାୟା ପ୍ରକାଶିଲେ ପିତା ମାତାଙ୍କ ଦେହେ ଯାଇ ପଶିଲେ ଶୋକ ମୋହ ହୋଇ ସେ ମାୟାଧର ପାଦଗତ ଭଜଇ ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୟାସିକା ଦଶମ ସ୍କନ୍ଧେ ମାଲଯୁଦ୍ଧେ କଂସ ସଂହାରଣେ ନାମ ସପ୍ତଚତ୍ୱାରିଂଶୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।